କେତେ କରିଛି ନ କରିଛି ମୋର ଓଡ଼ିଶାର ମା ମାନେ ମୋ ବିଷୟରେ ବିଚାର କରିବେ, ମୋର ଓଡ଼ିଶାର ଯୁବକ ମାନେ ମୋ ଉପରେ ସମୀକ୍ଷା କରିବେ, ମୋତେ ଭଡ଼ାଟିଆ ମାନଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧିମାନଙ୍କଠୁ ମୋତେ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଗ୍ୟାରେଣ୍ଟି 5 କିଲୋ ଲେଖା ଚାଉଳ ଖାଦ୍ୟାନ୍ନ କୋରୋନା ସମୟରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆଗାମୀ 29 ପର୍ଯ୍ୟନ୍ତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୋଦି ଗ୍ୟାରେଣ୍ଟି ଭାରତ ବର୍ଷରେ କେହି ବି ଭୋକିଲାରେ ରହିବେ ନାହିଁ। ଏଇଟା ନରେନ୍ଦ୍ର ମୋଦିଙ୍କର ବଜ୍ର ପ୍ରତିଜ୍ଞା, ଏଇଟା ସବୁଠୁ 1 ନମ୍ବର ଗ୍ୟାରେଣ୍ଟି। ତା ଯୋଗୁଁ ଆଜି ଦାରିଦ୍ରତାରୁ ଲୋକ ବାହାରକୁ ଯାଇଛନ୍ତି। ଏ ରିପୋର୍ଟ କହୁଛି, ଏ ରିପୋର୍ଟ କହୁଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କେହି କେବେ ମୋତେ ଟାହି ଟାପରା କରୁଛନ୍ତି, କ'ଣ କରିଲେ ଇଏ ରହିଛି, ମୁଁ କେତେ କରିଛି ନ କରିଛି, ମୋର ଓଡ଼ିଶାର ମା ମାନେ ମୋ ବିଷୟରେ ବିଚାର କରିବେ, ମୋର ଓଡ଼ିଶାର ଯୁବକ ମାନେ ମୋ ଉପରେ ସମୀକ୍ଷା କରିବେ, ମୋତେ ଭଡ଼ାଟିଆ ମାନଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧିମାନଙ୍କଠୁ ମୋତେ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀରେ ବି ବହୁତ ଦକ୍ଷ ଲୋକ ଥିଲେ, ଲାଡ ସାହେବ ମାନେ, ବଡ଼ ଲୋକିଆ ମାନେ, ବଡ଼ ବଡ଼ ବାବୁ ମାନେ, କର୍ଜନ ସାହେବ, ଲୁଇସ ସାହେବ, ଷ୍ଟିଫେନ୍ ସାହେବ, ରେଭେନ୍ସା ସାହେବ। ମୁଁ କିଛି ଦିନ ତଳେ ଯାଇଥିଲି ରେଭେନ୍ସା କଲେଜର ଗାର୍ଲସ ହାଇସ୍କୁଲର ଗୋଟିଏ କାର୍ଯ୍ୟକ୍ରମରେ ମୁଁ କହିଥିଲି, ଇତିହାସକାର ମାନେ ସେଠି ଯେଉଁ ଥିଲେ ତାଙ୍କୁ ପଚାରିକି ମୁଁ ଯାହା ମୋର ଅନୁମାନ, ଯେତେବେଳେ ନଙ୍କ ଦୁର୍ଭିକ୍ଷ ପଡ଼ିଲା ଓଡ଼ିଶାରେ ସେତେବେଳେ ବ୍ରିଟିଶ ରାଜରେ ଏ ଅଞ୍ଚଳର ତଦାରଖ କରିବାର ଅଫିସର ଥିଲେ ରେଭେନ୍ସା ସାହେବ। ରେଭେନ୍ସା ସାହେବ କହିଲେ ଯେ ଓଡ଼ିଶାରେ ଖାଦ୍ୟାନ୍ନର ଅଭାବ ନାହିଁ, ଓଡ଼ିଶାର ଲୋକମାନେ ଦୁର୍ଭିକ୍ଷର ଶିକାର ହେଲେ। ଏ ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକମାନଙ୍କୁ ସବୁଟା ଜଣ୍ଡିସ ତ ହେଇଛି ନା, ନିଶାଗ୍ରସ୍ତ ହେଇଛନ୍ତି ନା, କ୍ଷମତାର ନିଶାରେ ଥିବା କାରଣରୁ ଏ ଇଷ୍ଟ ଇଣ୍ଡିଆ କମ୍ପାନୀର ରେଭେନ୍ସା ସାହେବ ଭଳିଆ ଲୋକ ହୁଅନ୍ତୁ, କର୍ଜନ ଭଳିଆ ଲୋକ ହୁଅନ୍ତୁ, କିମ୍ବା ଆଜିର ନୀଳବର୍ଣ୍ଣ ମାନେ ହୁଅନ୍ତୁ, ଚରିତ୍ର ଗୋଟେ, ସେମାନେ ଗାଳିମନ୍ଦ କରିବା ପାଇଁ ଆଗତୁରେ ରହୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।